ओडिया बोली गर्व करती एहार छात्र छात्री ओडिया भाषा को बचेबार संघर्ष एठी जारी रही ओडिया गीतरे मनोरंजन भरी दियंती एठार कलाकार विभिन्न उत्सव अनुष्ठान एसबु आयोजन स्थानीय लोकंकु अवसर विनोदन देथाय ସମଗ୍ର ସିଂଭୂମି ଅଞ୍ଚଳରେ ଅବିଭାଜିତ ସିଂଭୂମି ଆଜିର ଚଢ଼େଇକଳା ଖର୍ସୁଆଁ ପୂର୍ବ ସିଂଭୂମି ପଶ୍ଚିମ ସିଂଭୂମିରେ ଓଡ଼ିଆ ଭାଷା ଓ ସଂସ୍କୃତି ଏଇଥିପାଇଁ ବଞ୍ଚିଛି ଯେ 1913 ମସିହାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସିଂଭୂମିକୁ ଆସିବା ପରେ ଏଠି ଯେଉଁ ଓଡ଼ିଆ ଶିକ୍ଷା ସଂସ୍କୃତିର ଜାଗରଣ ଆନ୍ଦୋଳନ ହେଇଥିଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଆଉ ପଣ୍ଡିତ ଗୋଦାବରୀ ମିଶ୍ର ସିଂଭୂମିରେ ସ୍ୱାଧୀନତା ଆନ୍ଦୋଳନର ଜନ୍ମଦାତା ଅସହଯୋଗ ଆନ୍ଦୋଳନର ପ୍ରଣେତା ଥିଲେ ତେଣୁ ସେମାନେ ପଦବ୍ରଜରେ ବୁଲିକରି ଜଗନ୍ନାଥପୁରରୁ ନେଇ ବାହାଡ଼ାଗୁଡ଼ା ବାହାଡ଼ାଗୁଡ଼ାରୁ ବଡ଼ାଜାମଦା ଚାକୁଳିଆରୁ ଚକ୍ରଧରପୁର ପର୍ଯ୍ୟନ୍ତ ସାରା ସିଂଭୂମିରେ ବୁଲି ବୁଲି ଓଡ଼ିଆମାନଙ୍କ ସହିତ ଯେଉଁ ଗୋଟେ ଭାବନାତ୍ମକ ସମ୍ପର୍କ ସ୍ଥାପିତ କରିଥିଲେ ବହୁ ଝଡ଼ଝଞ୍ଜା ଏବଂ ରାଜନୈତିକ ରଥଚକ୍ର ତଳେ ବେଶୀ ହେବା ସତ୍ତ୍ୱେ ସିଂଭୂମିରେ ଓଡ଼ିଆ ଭାଷା ଓ ସଂସ୍କୃତି ବଞ୍ଚି ରହିଛି।